ଆରେ ତୋର ଦାଦାଟା ତୋର କ'ଣ ଅପରାଧ କରିଥିଲି? ତୋରି ପାଇଁ ଆଜିକି ମତେ 40 ବର୍ଷ ହେଇଗଲା ମୋ ବାଡୁଅର ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହଉଛି। ହେଲେ ଆଜି ବି ମୁଁ ତତେ କହୁଛି ଶୁଣ, କାନ ଖୋଲିକି ଶୁଣ। ତୁ ହଉଛି ଗୋଟେ ବୁଦ୍ଧି ଭାଡ଼ି କୁତ୍ତା। ବୁଦ୍ଧି ଭାଡ଼ି କୁତ୍ତା ମାନେ ବୁଝିପାରୁଛୁ? ଆରେ ଏଇ ଶୀତ ଦିନ କଥା ମନେ ପଡ଼ିଯାଉଛି। ବୁଦ୍ଧି ବେଙ୍ଗଳା ହେଇ ବିରି ବେଙ୍ଗଳା ହେଇ ବୁଦ୍ଧି ହଉଛି ସମସ୍ତେ ଶୋଇଥାନ୍ତି ଭାଡ଼ି। ଶୀତରୁ ରକ୍ଷା ପାଇବା ପାଇଁ କୁକୁର ଯାଇକି ବୁଦ୍ଧି ଭାଡ଼ିରେ ଶୋଇଥାଏ ଚିକି ମାରି। ସେଇ ସମୟରେ ତୁ ହଉଛି ବୁଦ୍ଧି ଭାଡ଼ି କୁକୁର ଶୋଇଥାଉ ଚିକି ମାରି। ତୁ ହଉଛି ଷଣ୍ଢ। ଖାଦ୍ୟର ଅନ୍ୱେଷଣ କରି ମୁଁ ସେଇ ବୁଦ୍ଧି ଭାଡ଼ି ନିକଟରେ ଗୋଟେ ପୁରା ଖାଇବାକୁ ଗଲାବେଳେ ତୁ ଭାଉ ଭାଉ ହେଇ ମୋତେ ଦଳି ଦେଉ। ଏଇଥିରୁ ଜାଣୁଛୁ, ଆରେ ତୁ ତ ବତି ଖାଇବୁନି, ମୋତେ ବି ଖୁଆଇ ଦେବୁ। ତୁ ତ ଖାଇଲୁନି, ମୋ ପେନ୍ ଭାଙ୍ଗିଲୁ, ସବୁ କଲୁ। ସରୋଜ ଇଏ ଜ୍ୱଳନ୍ତ ଉଦାହରଣ, ଆମ ସରୋଜ ବଗୁଲା। ତୁ ମୋତେ ବର୍ବାଦ କଲୁ। ମୁଁ ଆଜି କହୁଛି, ମୁଁ ଯେମିତି ଆଜି ହେଉଛି ବିନା ଦୁଃଖ ଯନ୍ତ୍ରଣାରେ ଶୀତ ରାତି କଟଉଛି, ଅଭିଶାପ ଦେଉଛି, ତୁ ମଧ୍ୟ ବିନା କାନ୍ଦି ବର୍ବାଦ ହେଇ ରଖୁଛି।